ଏହି ହେଉଛି ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି। ଏହାର ନାମ ଏମିଲିଓ ଫ୍ଲୋର୍ସ ମାର୍କ୍ୱେଜ। ଗିନିଜ୍ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଲେ, ଯାହାକି 112 ବର୍ଷ 326 ଦିନ ବୟସରେ ପୁଏର୍ତୋ ରିକୋର ଏମିଲିଓ ଫ୍ଲୋର୍ସ ମାର୍କ୍ୱେଜକୁ ବିଶ୍ୱର ସବୁଠାରୁ ବୟୋଜ୍ୟେଷ୍ଠ ଜୀବନ୍ତ ବ୍ୟକ୍ତି ଭାବରେ ଗିନିଜ୍ ବିଶ୍ୱ ରେକର୍ଡ଼ ଏବଂ ଡନ୍ ମିଲୋ ନାମରେ ମଧ୍ୟ ପରିଚିତ। ତାଙ୍କର ଜନ୍ମ ହେଉଛି ଅଗଷ୍ଟ 8, 1908 ମସିହାରେ ପୁଏର୍ତୋ ରିକୋର ରାଜଧାନୀ ସାନ୍ ଜୁଆନର ପୂର୍ବକୁ ଅବସ୍ଥିତ କାରୋଲିନାରେ ଜନ୍ମଗ୍ରହଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।